ଏବେ ଜମା ପାଞ୍ଚ ବର୍ଷ ହେଲାଣି ଏଠି ତିଆରି କରାହେଇଛି ଏଠିକୁ ତାର କାମ ହଉଛି ଲୋକମାନଙ୍କର ସେବା ଲୋକମାନଙ୍କର ସେବା କରିବା ଆଉ ସରକାରୀ ସାହାଯ୍ୟ ଇତ୍ୟାଦି ଲୋକମାନଙ୍କ ପାଖରେ ପହଞ୍ଚେଇ ଦେବା ଏଥିପାଇଁ ଆମେ ସମସ୍ତେ ସମର୍ପିତ ଏଥିରେ ସଂଗଠନର ଯେତେ ଭାଇ ଭଉଣୀ ଅଛନ୍ତି ଆଉ ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତେ ସେବା କରିବା ପାଇଁ ସମର୍ପିତ ଆମେ ଆଜି କରୁଛୁ ଆପ୍ରାଣ ଉଦ୍ୟମ କରିବୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଏଇ ସଂଗଠନଟିକୁ ଆଗକୁ ବଢେଇବାକୁ ଲୋକମାନଙ୍କର ସେବା କରିବା ପାଇଁ ଶେଷ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ। ଆଜି ଆମ ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବ ଥିଲା 2019 ମସିହାରେ ଆମ ସଂଗଠନ ପ୍ରତି ତିଆରି ହେଇଥିଲା। ଆଜି 2024 ମସିହାରେ ତାର ପଞ୍ଚମ ଜନ୍ମବାର୍ଷିକ ପାଳନ କରୁଛି। ଏହି ଜନ୍ମବାର୍ଷିକ ଅବସରରେ ଆମେ ଆଞ୍ଚଳିକ ସ୍ତରରେ 20 ଜଣ ସାମ୍ବାଦିକ ଏବଂ 4 ଜଣ କ୍ରୀଡ଼ାବିତ ତଥା ରାଜ୍ୟସ୍ତରୀୟ 2 ଜଣ ସମାଜସେବୀ ମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ଆଉ ଆମ ସଂଗଠନର ଯେଉଁମାନେ ସମାଜସେବା ପ୍ରତି ଅନୁପ୍ରାଣିତ ହେଇକି କାମ କରୁଛନ୍ତି, ଭଲ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ। ଆକ୍ଚୁଆଲି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଯେ ଗ୍ରାମାଞ୍ଚଳରେ ପ୍ରତିଟି ଯୁବକମାନଙ୍କ ମନ ଭିତରେ ସମାଜସେବା ପ୍ରତି ଆନ୍ତରିକତା ବଢେଇବା, ଲୋକମାନଙ୍କୁ ସାହାଯ୍ୟ କରିବା, ଭଲ ପାଇବାର କେମିତି ଜାଗ୍ରତ ହବ ସମସ୍ତଙ୍କ ଭିତରେ, ସେଇଟା ହେଉଛି ତାର ସଂଗଠନର ମୂଳ ଲକ୍ଷ୍ୟ। ଆଉ ଅସହାୟ ଲୋକମାନେ ନିହାତି ଉପକୃତ ହେବେ, ଆମେ ଯଦି ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ତାହେଲେ ଅଭିୟସ୍ଲି ଯେଉଁମାନେ ଅସହାୟ ଥିବେ ସାହାଯ୍ୟ ସହଯୋଗ ପାଇବେ। ଦେଖିକିରି ଆଣ୍ଡ ଆଇ ୱିଶ୍ ଦ ସଂସ୍ଥାନ ମାଇ ବେଷ୍ଟ ୱିଶେସ୍।